ନମସ୍କାର, ଶ୍ରଦ୍ଧାସ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମିଠା ମକାର ଏକ ଚଟପଟା ରେସିପି, ଯାହାକି ମିଠା ମକାର ପକୋଡ଼ା, ଯେଉଁଟା ଖାଇବାକୁ ବହୁତ ଟେଷ୍ଟି ଲାଗିବ ଆଉ ଏଇଟା ପିଲାମାନଙ୍କୁ ମଧ୍ୟ ବହୁତ ପସନ୍ଦ ଆସିବ ଖାଇବା ପାଇଁ। ଏଇଟାକୁ ଆପଣମାନେ ଟମାଟୋ ସସ୍ ନହେଲେ ଚିଲି ସସ୍ ସହିତ ଖାଇପାରିବେ। ଏଇଟା ଖାଲି ଖାଇଲେ ମଧ୍ୟ ବହୁତ ଟେଷ୍ଟି ଲାଗିବ। ତେବେ ଆସନ୍ତୁ ବନେଇବା। ଦେଖନ୍ତୁ, ମୁଁ ଏଇଟା ଦୁଇଟା ମକାକୁ ଚୋପା ଛଡ଼େଇ ନେଇଛି। ଏବେ ମୁଁ ତାକୁ ମଞ୍ଜି ମଧ୍ୟ ଭଲ ଭାବରେ ଛଡ଼େଇ ନେଇଛି। ଆପଣ ୟାକୁ କାଟି ମଧ୍ୟ ପାରିବେ ଛୁରୀ ସାହାଯ୍ୟରେ। ଦେଖନ୍ତୁ, ଏବେ ମୁଁ ତାକୁ ଗୋଟେ ବାଉଲକୁ ନେଇଗଲି। ଏବେ ଆମେ ସେଥିରେ କିଛି କଟା ପିଆଜ ନେବା। ମୁଁ ଏଠି ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଏବେ ଆମେ ସେଥିରେ କିଛି କଟା ରସୁଣକୁ ଦେବା। ଦେଖନ୍ତୁ, ଏବେ ଆମେ ସେଥିରେ ଅଦାର ଛେଚାକୁ ନେବା। ଆପଣ ଚାହିଁଲେ ଏଠି ଅଦାକୁ କାଟିକି ମଧ୍ୟ ନେଇପାରିବେ। ଏବେ ଆମେ ସେଥିରେ କିଛି ଭୃସଙ୍ଗ ପତ୍ରକୁ ଦେବା। ଦେଖନ୍ତୁ, ଏବେ ଆମେ ସେଥିରେ କିଛି ଧନିଆ ପତ୍ରକୁ ଦେଇଦେବା। ଦେଖନ୍ତୁ, ମୁଁ ଏଠି କାଟିକି ଧନିଆ ପତ୍ରକୁ ଆଡ଼୍ କରିନେଲି। ଏବେ ଆମେ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଏବେ ଆମେ ଏଥିରେ ଗୋଟେ ଚାମଚ ଲଙ୍କା ଗୁଣ୍ଡକୁ ନେଇଯିବା। ଆପଣ ଚାହିଁଲେ ଏଠି କଞ୍ଚା ଲଙ୍କା ମଧ୍ୟ କାଟିକି ଆଡ଼୍ କରିପାରିବେ। ଏବେ ଆମେ ହାତରେ ଆକୁ ଭଲ ଭାବରେ ଟିକେ ଏମିତି ଚକଡ଼ି ନେବା। ଦେଖନ୍ତୁ, ପାଣି ବିଲକୁଲ ବି ଆଡ଼୍ କରିବାନି। ଏମିତି ମକାକୁ ଟିକେ ଭଲ ଭାବରେ ହାତରେ ଚକଡ଼ି ନେବା। 5 ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି ମକାକୁ ଚକଡ଼ିବା। ଦେଖନ୍ତୁ, ଏବେ ଆମେ ଏଥିରେ କିଛି କର୍ଣ୍ଣଫ୍ଲାୱାର ନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ଛୋଟ ବାଉଲରେ କିଛି କର୍ଣ୍ଣଫ୍ଲାୱାର ନେଇଛି। ଏବେ ଆମେ ସେଥିରେ 3ରୁ 4 ଚାମଚ ଚାଉଳର ଗୁଣ୍ଡକୁ ନେବା। ଦେଖନ୍ତୁ, ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଖନ୍ତୁ, ଏବେ ଆମେ ତାକୁ ପାଣି ଦେଇକି ଭଲ ଭାବରେ ଟିକେ ଚକଡ଼ି ନେବା। ଦେଖନ୍ତୁ, ଆସ୍ତେ ଆସ୍ତେ ପାଣି ଦେଇ ଚକଡ଼ିବେ, ନହେଲେ ଆମର ବେଟରଟି ପାଣିଚିଆ ହେଇଯିବ, ପକୋଡ଼ି ଭଲ ଭାବରେ ହେବ ନାହିଁ। ଦେଖନ୍ତୁ, ଏବେ ମୋର ବେଟରଟି ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ସାଇଡ଼୍ କରିନେବା। ଏବେ ଗ୍ୟାସ୍ରେ ଗୋଟେ କଡ଼େଇ ନେବା। କଡ଼େଇରେ କିଛି ତେଲ ଦେଇଦେବା। ଦେଖନ୍ତୁ, ଏବେ ଆମର ତେଲଟି ପାଖାପାଖି ଗରମ ହେଇଗଲାଣି। ଦେଖନ୍ତୁ, ଏବେ ଆମେ ଚେକ୍ କରିନେବା। ଦେଖନ୍ତୁ, ମୋର ତେଲଟି ଗରମ ହେଇଗଲାଣି। ଏବେ ଆମେ ବେଟରକୁ ଭଲ ଭାବରେ ଏମିତି ପକୁଡ଼ି ସେପ୍ର କରିକି କଡ଼େଇରେ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଠି ମୋର କଡ଼େଇରେ ମକାକୁ ପକୋଡ଼ା ପାଇଁ ଆଡ଼୍ କରିନେଇଛି। ଦେଖନ୍ତୁ, ଏବେ ଆମର ଗୋଟେ ସାଇଡ଼୍ ହେଇ ଆସିଲାଣି। ଏବେ ଆମେ ପକୋଡ଼ିଟିକୁ ଓଲଟେଇ ନେବା। ଦେଖନ୍ତୁ, ମୁଁ ଏବେ ତାକୁ ଭଲ ଭାବରେ ଓଲଟେଇ ନେଇଛି। ପକୁଡ଼ିଟା ଆମର ବହୁତ ଟେଷ୍ଟି ଲାଗିବ, ଆପଣ ଦେଖିକି ଜାଣିପାରୁଥିବେ। ରସୁଣର ଫ୍ଲେଭରଟି ଆମର ପାଟିରେ ବହୁତ ଭଲ ଭାବରେ ଆସିବ, ଯେହେତୁ ଆମେ ଏଟାକୁ ଗୋଟା କାଟିକି ନେଇଛନ୍ତି ରସୁଣକୁ। ଦେଖନ୍ତୁ, ଏବେ ମୋର ଦୁଇ ସାଇଡ଼୍ ପକୁଡ଼ି ହେଇ ଆସିଲାଣି। ଏବେ ଆମେ ତାକୁ ଭଲ ଭାବରେ ଟିକେ ଓଲଟେଇ ଦେବା। ଦେଖନ୍ତୁ, ଏଇଟା କେତେ ସୁନ୍ଦର କଲର୍ ମଧ୍ୟ ହେଇ ଆସିଲାଣି। ଏଇଟା ଘରେ ନିହାତି ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଏବେ ଆମେ ତାକୁ ତେଲରୁ ବାହାର କରିନେବା। ଏବେ ଆମର ମକାଟି ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ତେଲକୁ ଭଲ ଭାବରେ ନିଗାଡ଼ିକି ବାହାର କରିନେବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଗରମା ଗରମ ମକା ପକୁଡ଼ି, ଯେଉଁଟାକି ବର୍ଷା ପାଗରେ ଖାଇବାକୁ ବହୁତ ହି ବଢ଼ିଆ ଲାଗିବ ଆଉ ଏଇଟା ପିଲାମାନେ ମଧ୍ୟ ଖାଇବାକୁ ବହୁତ ପସନ୍ଦ କରିବେ। ଆଉ ଏଇଟା ସକାଳ ସନ୍ଧ୍ୟାରେ ଆପଣ ଟିଫିନ୍ ମଧ୍ୟ କରିପାରିବେ। ଘରେ ନିହାତି ଭାବରେ ଏହି ରେସିପିରେ ଟ୍ରାଏ କରନ୍ତୁ। ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ମୁଁ ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। ରହିଲି, ନମସ୍କାର।